हेलो स्टूडेंट्स आज अब पढिरहेको सप्तम श्रेणी र गणित भएर एक नुआ अध्याय जहाँ नाम हौ प्रतिसमता ओ सर्वसम्मता त पहिला पूर्व अध्याय सब जस पढिआसिँदै कन् कतिसम कन सर्वसम्मता कन त्रिभुज र सर्वसम्मता कन आउ तार सर्त गुडिक सबै सर्त गुडिक आउटे सर्त बा माने समकोण कर्ण बाहु ता पढिया ता हिसाब हिसाबले किपर दुईटी त्रिभुज सर्वसम्म हामी ता जानिबा

ଏଇଠି ବି କଣଟା ହଉଛି ତମର ସମକୋଣ ମାନେ ନବେ ଡିଗ୍ରୀ ଏଇଠି ଏ ବି ମନେକର ମୁଁ ନେଲି କେତେ ସେଣ୍ଟିମିଟର ଚାରି ସେଣ୍ଟିମିଟର କେତେ ସେଣ୍ଟିମିଟର ଚାରି ସେଣ୍ଟିମିଟର ବୁଝିଲା ତାପରେ ଆଉ ଗୋଟେ ମୁଁ ସମକଣିତ ଭୁଜ ନେବି ଯାହାର ନାମ ଦେବି ମୁଁ କଣ ପି କ୍ୟୁ ଆର୍ କଣ ନା ଦେବି ପି କ୍ୟୁ ଏବଂ ଆର୍ ବୁଝା ପଡିଲା ତ ଏଇଠି ପୁଣି ମୁଁ ପିକ୍ୟୁ ଆର ରେ ক্যু কোণটা তোমার সমকোণ নবে ডিগ্রি পি ক্যুটা এটা হচ্ছে চারি সেটিমিটর পি ক্যুটা হচ্ছে এটা তোমার চার সেটিমিটর বুঝা পড়া তো এটা এবি সি রবি চার সেটিমিটর পিক্যুআর পি ক্যু হচ্ছে চারি সেটিমিটর এবং এটা বি কণটা হচ্ছে নবে ডিগ্রি ক্যু কবে ডিগ্রি আসি হচ্ছে কর্ণ এটা পিআর হচ্ছে কর্ণ এটা কিনি না এই ত্রিভুজর এবি বাহু এই ত্রিভুজর পিক্যু বাহ স

ନା କର୍ଣ୍ଣ ହେଲା ବାହୁ ହେଲା ସମକୋଣ ସମକୋଣ ମାନେ କେତେ ଡିଗ୍ରୀ ନବେ ଡିଗ୍ରୀ ଆର ଏଇ ତ୍ରିଭୁଜର କେଉଁ କଣଟି ସମା ପଡୁଛି ଇଏ ବି ସମକୋଣ ହେଲା ଆର କ୍ୟୁ ସମକୋଣ ତ ବି କ୍ୟୁ ସମାନ ବୁଝା ପଡ଼ିଲା ତ ଏଇଠି ଆମେ ସମକୋଣ ବ୍ୟବହାର କଲେ କର୍ଣ୍ଣ ବ୍ୟବହାର କଲେ ବାହୁ ବ୍ୟବହାର କଲେ ତ ଏଇଟା କେଉଁ ହିସାବରେ ତମର ହବ ନା ସମକୋଣ କର୍ଣ୍ଣ ବାହୁ

ବାହୁ କୋଣ ବାହୁ ସର୍ବସମ୍ମତା ପଢ଼ିଥିଲେ ଏବଂ କୋଣ କୋଣ ବାହୁ ଏଇଟା ବି ଆମେ ପଢ଼ିଥିଲେ ଆଜି କିନ୍ତୁ ଆମେ କଣ ପଢ଼ିଲେ ସମକୋଣ କର୍ଣ୍ଣ ବାହୁ ଏଇ ହିସାବରେ କିପରି ଦୁଇଟି ତ୍ରିଭୁଜ ସର୍ବସମ୍ମ ହେବେ ଜାଣିପାରିଲ କିପରି ହେଲେ ତୁମର ନା ଏଇ ଦୁଇଟି ତ୍ରିଭୁଜ ତୁମେ ନେଇକି ଜାଣିପାରିଲ ଯେ ଏଇଠି ତ୍ରିଭୁଜ ଏ ବି ସେ ତ୍ରିଭୁଜ ପିକିବା ସର୍ବସମ୍ମ କିପରି ହେଲେ ଏଇଟା ଆମେ ଏଇଟାକୁ ନେଇକି ପ୍ରମାଣ କଲେ ଯେ ଏଇ ଦୁଇଟି ତ୍ରିଭୁଜ ସର୍ବସମ୍ମ ହେବେ

ଦୁଇଟି ତ୍ରିଭୁଜ କ'ଣ ଏ ସର୍ତ୍ତ ହିସାବରେ ଦୁଇଟି ତ୍ରିଭୁଜ କିପରି ସର୍ବସମ ହେଲେ ତାହା ପ୍ରମାଣ କଲେ ଏଇଠି ଲକ୍ଷ୍ୟ କର ଏଇଠି କେତୋଟି ତ୍ରିଭୁଜ ଦେଇଛି ପିଲାମାନେ ଗୋଟିଏ ଗୋଟିଏ ହେଉଛି ଏ ବି ସି ଏଇ ଯେଉଁ ଏ ବି ସି ଦେଇଛି ତମେ ଲକ୍ଷ୍ୟ କର ଏଇଠି ବି ସି ବାହୁ ଏ ଟି ଗୋଟିଏ ଲମ୍ବ ଅଙ୍କନ ହେଇଛି ଯାହାଫଳରେ ଗୋଟିଏ ତ୍ରିଭୁଜ ଦୁଇଟି ତ୍ରିଭୁଜରେ ଭାଗ ହୋଇଛି ଏଥିରେ କ'ଣ କୁହାଯାଇଛି ଏଥିରେ କୁହାଯାଇଛି ଏବେ ଯେଉଁ ଆମେ ପଢ଼ିଲେ ସକବା ସେଇ ସର୍ତ୍ତକୁ ଆମେ ଏଇଠି ପ୍ରମାଣ କରିବା ଯେ ସେଇ ସର୍ତ୍ତ ହିସାବରେ ଏଇ ତ୍ରିଭୁଜଟି କିପରି ସର୍ବସମ୍ମ ହେବେ তো এটি তো গোটে ত্রিভুজ অনেক ত্রিভুজ আসব যা ফলে বিশি বাহু যদি আমি এডি লম্ব অঙ্কন করছে তোমার কোণ ক্রিভুজ মিলা গোটি হোচি এ বি ডি এসিডি কিংবা তুমি পাব এডিবি এডি সি হল এইটে কটা হচ্ছে তোমার কম ডি কম এটা এবি হচ্ছে কর্ণ এটা হচ্ছে এসি হচ্ছে তোমার কর্ণ বুঝা পুলা তো এই বি

এব বুঝা পড়া তো এইটে তোমার সর্বসম্ম হ্রিভুজ এবি ইকাল টু এসি এইট কশ্ন পচার ত্রিভুজ এবি ইকাল টু এসি ও এডি লম্ব বি সি সেম প্রশ্ন চিত্র উপরে দিয়েছে সে চিত্র লক্ষ্য করে প্রশ্ন পচার ত্রিভুজ এবি ইকাল টু এসি যেটা কি কর্ণ গোটে লম্ব নিয়ে যাই বি ତ ଏ ବି ଡି ଓ ତ୍ରିଭୁଜ ଏସି ଡି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମ୍ମତା ଯୋଗୁ ଓ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏସି ଡି ସର୍ବସମ୍ମତା ଅନୁସାରେ ସର୍ବସମ୍ମ ହେବେ ଆମେ ଏଠି ପ୍ରମାଣ କଲେ କଣ ପ୍ରମାଣ କଲେ ଗୋଟେ ତ୍ରିଭୁଜ ନିଆଗଲା ଏଠି ଗୋଟେ ତ୍ରିଭୁଜ ସେମ୍ ତ୍ରିଭୁଜ ନେଇଯ କଣ ନା ଦେଇଦେବି ଏ ବି ଏବଂ ସି ସେ କଣ କହିଛି ଏଡି ଲମ୍ବ ବି ସି ମାନେ ବି ସି ଉପରେ ଗୋଟେ ଏଡି ଲମ୍ବ ହେଇଛି ବୁଝା ପଡ଼ିଲା

କେଉଁ ଅଙ୍ଗ ଗୁଡ଼ିକ ସର୍ବସମ୍ମତା ଯୋଗୁ ଅଙ୍ଗ କଣ ଦେଖ ଏଠି ଡି ହଉଛି ତମର ସମକୋଣ ତୁମେମାନେ ଏଠି ପ୍ରମାଣ କଲ ଯେ ଡି ହଉଛି ସମକୋଣ ନବେ ଡିଗ୍ରୀ ତୁମେ ମାନେ ପାଇଗଲ ତ ଶକ ବା ସର୍ବସମ୍ମତା ଅନୁସାରେ ସର୍ବସମ୍ମ କିପରି ହେବେ ନା ଡି ସମକୋଣ ପାଇଗଲ ଏ ବି ଆଉ ଏସି ବି ତୁମେ ପାଇଗଲ ଆଉ ଗୋଟେ କଣ ରହିଲା ଏ ଡି ଏ ଡି ହଉଛି ତୁମର ସାଧାରଣ ବାହୁ ଇଏ ହଉଛି କର୍ଣ୍ଣ ଇଏ ହେଉଛି ସାଧାରଣ ବାହୁ ଆଉ ଡି ଯେଉଁଟାକି ତମର ସମକୋଣ ଯେଉଁଟାକି ନବେ ଡିଗ୍ରୀ ତ ସେଇ ଅଙ୍ଗ ଗୁଡ଼ିକ ସର୍ବସମ୍ମତା ହିସାବରେ କଣ ହେଲା ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ତମର କଣ ହେବେ ସର୍ବସମ୍ ତ ଏଠି ବୁଝିପାରିଲା ନା ପିଲାମାନେ ଏବଂ ତ୍ରିଭୁଜ ଏସି ଡିରେ ଏ ବି ଇକ୍ୱାଲ ଟୁ ଏସି କଣ ହେଲେ ତମର କର୍ଣ୍ଣ କଣ ହେଲା କର୍ଣ୍ଣ ତାପରେ ତୁମର ସାଧାରଣ ବାହୁ ବୁଝା ପାରିଲା ସାଧାରଣ ବାହୁ ତାପରେ ଡି ହଉଛି ତମର କଣ ସମ କଣ ଡି ହଉଛି ସମ

ନା ଏହିଭଳି ଭାବରେ ଗଣିତ ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର ଯାହାଫଳରେ ସର୍ବପ୍ରଥମେ ତୁମ ପାଖରେ ଏହିସବୁ ଭିଡ଼ିଓ ପହଞ୍ଚିପାରିବ